କଳାହାଣ୍ଡି ଟିଭିରେ ଖବର ପ୍ରସାରଣ ପରେ ବଦଳିଲା ସାମାଜିକ ସମୀକ୍ଷା କାର୍ଯ୍ୟକ୍ରମର ରୂପରେଖ। ପ୍ରତି ପଞ୍ଚାୟତରେ ହୋଇଚାଲିଛି ସାମାଜିକ ସମୀକ୍ଷା କାର୍ଯ୍ୟକ୍ରମ। ଏଥିରେ ଶ୍ରମିକମାନଙ୍କ କାର୍ଯ୍ୟଗୁଡ଼ିକର ସମୀକ୍ଷା ହେବା ସହ ଶ୍ରମିକମାନଙ୍କ ବିଭିନ୍ନ ଆପତ୍ତି ଅଭିଯୋଗ ଗ୍ରହଣ କରାଯାଇ ସମସ୍ୟାର ସମାଧାନ କରାଯାଇଥାଏ। କିନ୍ତୁ କଲମପୁର ଅଞ୍ଚଳରେ ଶ୍ରମିକ ବିହୁନେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ବ୍ଲକସ୍ତରୀୟ କର୍ମଚାରୀମାନେ ଏଠାରୁ ଦୂରେଇ ଯାଇ ସ୍ୱଳ୍ପ ବେତନଭୋଗୀ ମହିଳା କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଥିଲା। କାମଧନ୍ଦା ମିଳୁନଥିବା, ପାରିଶ୍ରମିକ ଟଙ୍କା ପ୍ରକୃତ ଲୋକଙ୍କ ପାଖକୁ ନ ପହଞ୍ଚିବା ଦ୍ୱାରା ଅଞ୍ଚଳରେ ଦାଦନ ସମସ୍ୟା ବଢ଼ିବାରେ ଲାଗିଛି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କ'ଣ ସବୁ ସୁବିଧା ସୁଯୋଗ ଅଛି ସେ ସମ୍ବନ୍ଧେ ନିୟୋଜିତ କର୍ମଚାରୀମାନେ ଶ୍ରମିକମାନଙ୍କୁ ଅବଗତ କରାଯାଉନଥିବା ବେଳେ ଶ୍ରମ ଦିବସ କ'ଣ ଓ କିପରି ପାଳନ କରାଯାଏ ତାହା ଦୀର୍ଘଦିନ ହେଲା ଏଥିରେ ନିୟୋଜିତ କର୍ମଚାରୀମାନେ ମଧ୍ୟ ଜାଣିପାରିନାହାନ୍ତି। ଏନେଇ ଚଳିତ ମାସ ପ୍ରଥମ ସପ୍ତାହରେ ପ୍ରହସନ ପାଳଟିଛି ସାମାଜିକ ସମୀକ୍ଷା କାର୍ଯ୍ୟକ୍ରମ ଶୀର୍ଷକ ଖବର ପ୍ରସାରଣ ହୋଇଥିଲା। ଏହାପରେ ବ୍ଲକ ପ୍ରଶାସନ ଚେଉଁଠି ଶ୍ରମିକମାନଙ୍କୁ ଏକାଠି କରି ଆଗାମୀ କାର୍ଯ୍ୟକ୍ରମଗୁଡ଼ିକୁ ଆଗେଇ ନେଇ ଚାଲିଥିବା ବେଳେ ପ୍ରତ୍ୟେକ ଶ୍ରମିକମାନଙ୍କ ଜବ୍ କାର୍ଡ଼ ଯାଞ୍ଚ କରାଯାଉଛି। ଏହି ପରିପ୍ରେକ୍ଷୀରେ କୋଟାଗାଁ, ନୂଆଗାଁ, ବନ୍ଧକନା, ହାରାମାଲ ପଞ୍ଚାୟତରେ ଆଜି ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲମପୁର ବ୍ଲକରୁ ରଜସ୍ମିତା ଦୁର୍ଗାଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।